ଦେଖନ୍ତୁ ଆଜ୍ଞାମାନେ, ନମସ୍କାର। ମୁଁ କହୁଛି ଶୋଭନ। ଆଉ ଏହି ଘଟଣାଟା ହେଉଛି ବ୍ଲକ ଟିକାବାଲି ଆଉ ଗ୍ରାମ ଡଙ୍ଗାଏଜୁ ଉପସ୍ଥିତ ଜାଗାରେ ହେଇଅଛି। ଏହିଭଳି ଦୁର୍ଘଟଣା, ଏକ ହାତୀ ଆସି ତାଙ୍କୁ ବହୁତ ଦୁର୍ଦ୍ଦମ ଭାବେ ଆକ୍ରମଣ କରିଛି ଏବଂ ସେ ଆଉ ମାନେ ସେ ଆଉ ବଞ୍ଚି ନାହାନ୍ତି, ତାଙ୍କର ପୁରା ମୃତ୍ୟୁ ହୋଇଯାଇଛି। ଆକ୍ଚୁଆଲି ଏଇଟା 2 ଦିନ ତଳର କଥା। ହାତୀ ପଣସ ଖାଉଥିଲା ଟାଇମ୍ରେ, ମାନେ ଯେତେବେଳେ ରାସ୍ତାକୁ କ୍ରସ୍ କରୁଥିଲେ, ସେଇ ଟାଇମ୍ରେ ଦୁଇ ଜଣଙ୍କୁ ଦେଖି ସେ ଆକ୍ଚୁଆଲି ଏମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା କି ଜଣେ ବ୍ୟକ୍ତି ମୁକୁଳି ଚାଲିଗଲେ, କିନ୍ତୁ ଆଉ ଜଣେ ବ୍ୟକ୍ତି ହାତୀଙ୍କ କବଳରେ ରହିଗଲେ ଆଉ ହାତୀ ତାଙ୍କୁ ଦଳି ଚକଟି ମାରିଦେଲେ। ଆଉ ଏହା ହେଉଛି ଟିକାବାଲି ଡଙ୍ଗାଇଜୁର ଖବର। ଆଉ ଗୋଟିଏ କଥା, ସରକାର ଏହାକୁ ଦେଖି ଦୟାକରି କ୍ଷତିପୂର୍ଣ୍ଣ କିଛି ତାଙ୍କ ପରିବାରକୁ ଦିଅନ୍ତୁ, କାରଣ ସେ ଜଣେ ଥିଲେ ଯେ ତାଙ୍କ ପିଲା ବି ଗୋଟିଏ ହିଁ ପିଲା ଅଛନ୍ତି। ଆଉ ତାଙ୍କୁ କିଏ ଦେଖିବ? ତାଙ୍କ ପରିବାରକୁ ଏବଂ ତାଙ୍କୁ, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ସରକାରଙ୍କୁ ଏହା ଆମର ନିବେଦନ। ଦୟାକରି ହାତୀର ମଧ୍ୟ ବ୍ୟବସ୍ଥା କରନ୍ତୁ, କାରଣ ଜଙ୍ଗଲୀ ହାତୀ ଆସୁଛନ୍ତି, ଗାଁ ଆଡ଼କୁ ଆସୁଛନ୍ତି, ମାଡ଼ି ବସୁଛନ୍ତି, ଲୋକମାନଙ୍କୁ ମାରୁଛନ୍ତି। ଆଜିକୁ 14-15 ଲୋକ ହାତୀ ଆକ୍ରମଣରେ ମୃତ ହୋଇଛନ୍ତି ଏବଂ ସରକାରଙ୍କୁ ଏହା ନିବେଦନ ଯେ ସେ କିଛି ଗୋଟେ ହାତୀଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, କାହିଁକିନା ଗାଁ ଲୋକମାନେ ଜଙ୍ଗଲ ନ ଗଲେ ତାଙ୍କର କୌଣସି ବ୍ୟବସ୍ଥା ହୁଏ ନାହିଁ, କିନ୍ତୁ ତାଙ୍କର ଜଙ୍ଗଲରେ ହିଁ କାମ। ବର୍ତ୍ତମାନ ହାତୀ ଆକ୍ରମଣ ଯୋଗୁଁ, ହାତୀ ତାଣ୍ଡବ ଯୋଗୁଁ ଜଙ୍ଗଲକୁ ଯାଇପାରୁନାହାନ୍ତି, ତାଙ୍କର କୌଣସି ବି ବ୍ୟବସ୍ଥା କରିପାରୁନାହାନ୍ତି। ଯେହେତୁ ସରକାରଙ୍କୁ ଏହି ନିବେଦନ, ହାତୀକୁ ବ୍ୟବସ୍ଥା କରନ୍ତୁ, ହାତୀଙ୍କ ପାଇଁ କିଛି ତ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। ଏବଂ ଏହା ଭୟଙ୍କର ଘଟଣା, ମାନେ ତାଙ୍କର ଅନ୍ତପୁଟଳା ଆଉ ଗୋଡ଼, ମୁଣ୍ଡ, ହାତ କିଛି ନାହିଁ। ପୁରା ବହୁତ ନିର୍ମମ ଭାବେ ହତ୍ୟା ହେଇଛି। ଆଉ ହାତୀ ଏକ ଜଙ୍ଗଲୀ ହାତୀ ଟାଇପ୍, ସେ ବାହାରୁ ଆସି ଆମ ଭିଲେଜକୁ, ଗାଁକୁ, କନ୍ଧମାଳ ଏରିଆ ଚାରିଆଡ଼େ ହାତୀ ଏହା ମାରୁଅଛି। ସରକାର ଦୟାକରି